ଥରେ ଶିଆଳ ଓଟକୁ କହିଲା, ନଈ ସେପଟ ବିଲରେ ବହୁତ ତରଭୁଜ ହେଇଛି, ଯିବା ଖାଇବା। ଓଟ ପିଠିରେ ବସି ଶିଆଳ ବାହାରିଲା। ନଈ ପାରି ହେଇ ତରଭୁଜ ଗଛ ପାଖରେ ପହଞ୍ଚିଲା ବେଳକୁ ତରଭୁଜକୁ ଦେଖିକି ଶିଆଳ ପାଟିରୁ ଖାଲି ଟପ ଟପ ହେଇ ଲାଳ ଗୁରାକ ଗଳି ପଡୁଛି। ଶିଆଳ ମନ ଭରିକି ପେଟ ଫୁଲ କରିକି ତରଭୁଜ ଖାଇଦେଲା। କିନ୍ତୁ ଓଟ ପେଟ ତ ଶୀଘ୍ର ପୂରିବନି, ଓଟ ପେଟ ବଡ଼, ଆଉ ଓଟ ଏବେ ବି ଖାଉଛି। ଶିଆଳ ଭାବିଲା, ଏ ପେଟୁ ଓଟ କେତେ ଖାଉଛି, ଖାଇ ଖାଇ ସର୍ବଗିଳା ହେଇଗଲାଣି। ଶିଆଳ ପାଖ ପଥର ପାଖରେ ଲୁଚି ପଡ଼ି ଚିଲେଇ ଚିଲେଇ ନାଚିବାକୁ ଲାଗିଲା। ଓଟ କହିଲା, ଏମିତି କାହିଁକି ବୁଲୁଛୁ? ଶିଆଳ କହିଲା, ଖାଇସାଇଲେ ଆମେ ଏମିତି କୁଲୁରି ଯାଉ। ଶିଆଳ ପାଟି ଶୁଣି ଚାଷୀ ଦୌଡ଼ି ଆସି ଓଟକୁ ବାଡ଼େଇ ବାଡ଼େଇ ବିଦା କରିଦେଲେ। ଓଟ ମାଡ଼ ଖାଇ ଆସି ନଦୀ ପାଖରେ ପହଞ୍ଚିଲା। ଶିଆଳ ପଥର ପାଖରେ ଲୁଚିଥିଲା, ଜପକିରେ ଆସିକି ଓଟ ପିଠିରେ ବସିଗଲା ନଈ ସେପଟକୁ ଯିବ ବୋଲି। ନଈ ମଝିରେ ଯେମିତି ଓଟଟି ପହଞ୍ଚିଲା, ବସି ପଡ଼ିଲା ପାଣିରେ। ପାଣି ତ ପୁରା ଟୁବୁ ଟୁବୁ, ଓଟର ତ କିଛି ହବାର ନାହିଁ। ଶିଆଳ ପାଣିକୁ ଦେଖି ଡରି ପଚାରିଲା, ଓଟ ବାବୁ, ଏମିତି କାହିଁକି ବସି ପଡ଼ିଲ? ଓଟ କହିଲା, ଆମେ ଖାଇସାରିକି ଏମିତି ପାଣିରେ ବସୁ। ଶିଆଳ ପାଣିର ସୁଅରେ କିଛି ବାଟ ଭାସିଯିବା ପରେ ବହୁତ କଷ୍ଟରେ କୂଳକୁ ପହଁରି ପହଁରି ଆସିଲା ଆଉ ନିଜର ଜୀବନ ବଞ୍ଚେଇଲା।